ସମସ୍ତଙ୍କର 2022 ମସିହା ମଙ୍ଗଳମୟ ହଉ। ତମର ଆଜୀବନ ସୁଖମୟ ହେଉ। ଆମେ କିଛିଟା ଜିନିଷ ଆମେ ତ ବହୁତ ପଢ଼ିଛନ୍ତି, ତା ଭିତରେ ଗୋଟେ ଜିନିଷ ରହୁଛି, ମୁଁ ଟିକିଏ ଜଷ୍ଟ କହିବି ସଂକ୍ଷିପ୍ତରେ, ଯେ ଆମେ ଆଜି ଉହୁରି ଗଲା ବେଳକୁ ତୁମେମାନେ ପଶି ଆସିଛ। এই কথাটা প্রত্যেক প্রেয়ার ক্লাসরে এবে মু ছাত্রছাত্রী মানুষ কହୁছি যে চড়েইমরা হাইস্কুলর যে ছাত্রছাত্রী মানে ଥିଲେ এটি যদি গোটে সিট ভাকান্ট ହେଲା এই সিটটা কোউঠু ফিলअप হব? আমার পিলা ফিলअप করিবে। যেকୌଣସି ବିଭାଗର ଗୋଟେ ପୋଷ୍ଟ ଭାକାଣ୍ଟ ହେଲା କିଏ ଫିଲଅପ୍ କରିବ? ଇଏ ଗୋଟେ କଥା ହେଉଛି ଯେ ଆମେ ଚାକିରି କଲେ, ଧନ ଉପାର୍ଜନ କଲେ, ଧନ ବିବେକର ପ୍ରତୀକ ନୁହେଁ। ବା ଧନୀ ଆମେ ଅଛନ୍ତି, ଆମ ପାଖରେ ବିବେକ ଅଛି ଏଇଟା ଭାବନି। ଧନ ଆମ ପାଖରେ ଅଛି, ବିବେକ ଅଛି ନାହିଁ। ଜ୍ଞାନ ହେଉଛି ଅସରନ୍ତି ଭଣ୍ଡାର। ଆମେ ସମସ୍ତେ ତାଙ୍କୁ ଗ୍ରହଣ କରିବା ଉଚିତ। ଆମେ ଚିନ୍ତା କରୁ ଯେ ଜଣେ ଧନୀ ଲୋକ, ଧନ ତାର ଅଛି, ତା ପାଖରେ ଧର୍ମ ନାହିଁ, ତା ପାଖରେ ଦାନ ନାହିଁ, ତା ପାଖରେ ଅନ୍ୟାନ୍ୟ ପଜିଟିଭନେସ୍ କିଛି ନାହିଁ, ତାକୁ ଆମେ ଧନୀ ବୋଲି କହିବାନି। ତେଣୁ ଗୋଟିଏ ଜିନିଷ ରହିଛି, ସର୍ଭିସ୍ ଟୁ ମ୍ୟାନକାଇଣ୍ଡ ଇଜ୍ ସର୍ଭିସ୍ ଟୁ ଗଡ୍। ତ ବିବେକ ପ୍ରତ୍ୟେକ ମଣିଷର ଅଛି। ବିବେକକୁ ସଠିକ୍ ମାର୍ଗରେ ଆମେ ଯଦି ପରିଚାଳିତ କରିବା ତାହେଲେ ନିଶ୍ଚିତ ଭାବରେ ଆମେ ପରିମାର୍ଜିତ ହେବା। ପରିମାର୍ଜିତ ହେବା କହିଲେ ବଦନାମ ବୋହିବାନି, ଠିକ୍ ରାସ୍ତାରେ ଯିବା। ସବୁବେଳେ ମନେ ରଖିଥିବ ଏବଂ ଚିନ୍ତା କରିବ ଯେ ଅହଙ୍କାରୀ ମନୋବୃତ୍ତିର ଲୋକ ସମ୍ପତ୍ତିର ଅଧିକାରୀ ହେଲେ ବି ସେଇ ସମ୍ପତ୍ତିର ମୂଲ୍ୟ ଶୂନ୍ୟ। ସେ ଯଦି କିଛି ଦାନ କରୁଛି ତାର ବି ମୂଲ୍ୟ ହେଉଛି ଶୂନ୍ୟ। ଗୋଟେ ଗର୍ବୀ ଲୋକ, ମୋ ପାଖରେ 5-50 ଅଛି, ମୁଁ ପରା ଏହା କରୁଛି ସେୟା କରୁଛି, ସେ ଧନର ମୂଲ୍ୟ, କାରଣ ତୁମେ ଜାଣିଛ ଧନ ଜୀବନ ଯୌବନ ନୁହଁ ଚିରଦିନ। ତେଣୁ ଆମେ କିଛି ନା କିଛି ସର୍ଭିସ୍ ଦେବା। ଏକ୍ଜାମ୍ପଲ୍ ମୁଁ ଗୋଟେ ଦେବି। ଗୋଟେ ବାପର ପୁଅ ଅଛି, ଗୋଟେ ପୁଅ ବାପ ଅଛି। ପୁଅଟି ଆମେରିକାରେ ଚାକିରି କରୁଛି। ପୁଅ ଆସିଲେ ବାପକୁ ପାଣି ଦେବ, ବାପ ଶେଷ ନିଶ୍ୱାସ ତ୍ୟାଗ କରିବ। କିନ୍ତୁ ଏ ସେକେଣ୍ଡ, ପୁଅ ପହଞ୍ଚିବା ପୂର୍ବରୁ ଗୋଟିଏ ସେକେଣ୍ଡ ଏବଂ ସେ ସେକେଣ୍ଡଟି ଭିତରେ ବାପ ଚାଲି ଯାଇଛି, ପୁଅ ବି ପାଣି ଟିକେ ଦେଇପାରିବ। ବୁଝୁଛ ମୋ କଥା? ସୋ ଏ ସେକେଣ୍ଡ ଇଜ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫର୍ ଏ ହ୍ୟୁମାନ୍ ବିଙ୍ଗ। ଗୋଟେ ମଣିଷ ପାଇଁ ଗୋଟିଏ ସେକେଣ୍ଡ ହେଉଛି ବହୁତ ମୂଲ୍ୟବାନ। ତେଣୁ ଏବେ ଆଜିର ପିଲାଙ୍କୁ ଚିନ୍ତା କର, ତମେ ସବୁ ପୂର୍ବରୁ ଚାଲି ଆସିଛ, ପାଠ ପଢ଼ିଛ। ଏଇଠି ତ ଆମର ସ୍କୁଲରେ ସବୁଦିନ ପାଠ ପଢ଼ା ହେଉଛି କି ସାର୍ମାନେ ସବୁ ଚେଞ୍ଜ ହେଇଯାଇଛନ୍ତି? ନାହିଁ, ଚଳୁଛନ୍ତି। କିନ୍ତୁ ଏ କରୋନା ଭିତରେ ତ ଯାହା କିଛି ବି ହେଇଛି, ପିଲାମାନେ ଆଜି ଗୋଟେ ରାସ୍ତାରେ ଯିବା ପାଇଁ ଚାହୁଁନାହାନ୍ତି। କି ପ୍ରକାର ସେମାନଙ୍କର ମନୋବୃତ୍ତି, ଆଉ ଗୋଟେ ଚିନ୍ତା କରୁନ। ତମେ ତ କେଇ ଜଣ ଟିଚର ଅଛ, ସତରେ କ'ଣ ଆମେ ପରିବର୍ତ୍ତନ କରିବା? ଯଦି ୟେସ୍, ଆମେ ଚେଷ୍ଟା କରିବାକୁ ପଡ଼ିବ। କେତେବେଳେ କେମିତି ଚେଷ୍ଟା କରିବା? ଗୋଟେ ସେକେଣ୍ଡକୁ ନେଇକିରି ବାରମ୍ବାର। ଗୋଟେ ପିଲା କିଛି ହେବନି ଆମେ କାହିଁକି କହିବା? ବାପ ପାଖରେ ପୁଅ କିଛି କରିବନି ଆମେ କାହିଁକି ଚିନ୍ତା କରିବା? କାହିଁକି ଚିନ୍ତା କରିବା? ତେଣୁ ଆମେ ସବୁ, ତୁମେମାନେ ଜଣେ ରାଜନୀତିରେ ଗଲା, ଜଣେ ସର୍ଭିସ୍ ଦେଉଛି ଲୋକମାନଙ୍କୁ, ଜଣେ ଚାକିରିଆ ହେଇପାରେ, ଜଣେ ଫାର୍ମର ହେଇପାରେ, XYZ ଯାହା ବି ହଉ, ସର୍ଭିସ୍ ତା ପାଖରେ ଯଦି ଅଛି ଲୋକ ଉପରେ, ସେ ନିଶ୍ଚିତ ପୂଜା ପାଇବ। ତେଣୁ ଆମେ ଯାହା କରିବା ଭଲ କରିବା। ଆଜିର ଦିନକୁ ନେଇ ଆଗାମୀ ଦିନରେ ଆମେ ଏଜେଣ୍ଡା ପ୍ରସ୍ତୁତ କରିକିରି ଭଲ କାମ କରିବା। We must do well and be well. এই ଜିନିଷଟା ସମସ୍ତଙ୍କ ମନ ଭିତରେ ରହିବା ଦରକାର। ଟଙ୍କାଟା ବହୁତ ଦୂରରେ, ଅର୍ଥ ହେଉଛି ବହୁତ ଦୂରରେ, ସେ କିଛି ନାହିଁ। ସବୁଠି ନିକଟତର ଆମର ପାଖରେ ଅଛି ବିବେକ।
ବିବେକୀ ମଣିଷଟିଏ ସେ ସବୁ କିଛି କରିପାରିବ, ଯାହା କରିବ ସବୁଗୁଡ଼ିକ ପଜିଟିଭ୍ ରହିବ। ତେଣୁ ତୁମେମାନେ ଆଗାମୀ ଭବିଷ୍ୟତର ମାନେ ନାଗରିକ। ପଶିଲେ ତ ଆମେ ବହୁତ ଆଲୋଚନା କରିବା, ଆମ ପାଇଁ ରାତି ପାଇଯିବ, ପାଠ ପଢ଼ି ପଢ଼ି ଆସିଛନ୍ତି। ତେଣୁ ତାକୁ ଯଦି ଆମେ ସାଧାରଣ ଭାବେ ଆମେ ଚିନ୍ତା କରୁ, ଆମେ ଜଣେ ମଣିଷ, ମାନବିକତା ଆମ ପାଖରେ ରହିବା ଦରକାର। ଗର୍ବ ଅହମ୍ଭାବ ଅହଙ୍କାର ଆମ ପାଖରେ ରହିବା ଆଦୌ ଉଚିତ ନାହିଁ। ତ ଆଜି ତୁମେମାନେ ପିଲା ଏକାଠିକି ହେଲ, ଏକାଠିକି ହେବା ଦ୍ୱାରା ତୁମ ମନରେ ନିଶ୍ଚିତ ଗୋଟେ ଉତ୍ସାହ ଆସୁଛି ଯେ ଆଜି ଆମେ ଏକାଠି ହେଲୁ। କିନ୍ତୁ ସମସ୍ତଙ୍କର ପ୍ରକୃତି ସମାନ ନୁହେଁ, ଭିନ୍ନତା ରହିଛି। ତ ସମସ୍ତଙ୍କର ମନୋଭାବ ଗୋଟେ ରହିବା ଉଚିତ। ଆମର ଚିନ୍ତନ ଭିନ୍ନ ରହୁଛି। ଆମେ ଗୋଟେ ସାଧାରଣ ରାଜନୀତି ଉପରେ ଚିନ୍ତା କରୁ। ଓଡ଼ିଶା ସରକାର କହୁଛନ୍ତି, କେନ୍ଦ୍ର ସରକାର କହୁଛନ୍ତି ଯେ ପ୍ରତ୍ୟେକ ଲୋକକୁ ଆମେ ଘର ଦେଇଦେଇଛୁ। ବାତ୍ୟା ଆସିଲା, ଫନି ହେଉ ଆମର ସୁନାମି ହେଉ, ସେ ଯାହା ବି ଆସିଲା, କେଉଁ ଲୋକକୁ ସେମାନେ ସ୍ଥାନାନ୍ତରିତ କରୁଛନ୍ତି? ଶୁଣ, ସମସ୍ତଙ୍କୁ ତ ପକ୍କା ଘର ଦେଇଦେଲେ, ସମସ୍ତେ ତ ପକ୍କା ଘରେ ରହିଲେ, କେଉଁ ଲୋକକୁ ସେମାନେ ସ୍ଥାନାନ୍ତର କରୁଛନ୍ତି? ଏମାନେ ଯେଉଁ ମାଡ଼ ହେଉଛନ୍ତି, ଆମେ ଚିନ୍ତା କରୁ, ଭଲ ଭାବରେ ଟିକେ ଗହିରା ଭାବରେ ଚିନ୍ତା କରୁ। ସବୁ ଲୋକକୁ ସରକାର କହୁଛନ୍ତି ଆମେ ବିଜୁ ପକ୍କା ଘର ବା ପ୍ରଧାନମନ୍ତ୍ରୀ ପକ୍କା ଘର ଦେଇଦେଲୁ, ସମସ୍ତେ ତ ପକ୍କା ଘରେ ରହିଲେ। କିଏ ଛଣ ଛପଳରେ ରହିଲା ଯେ କାହାକୁ ସ୍କୁଲକୁ ଉଠେଇଲେ ସବୁ ଯେତେବେଳେ ସୁନାମି ହେଉଛି। ତେଣୁ ରାଜନୀତିଟା ହେଉଛି ସବୁଠୁ ତଳ ସ୍ତରର, ସବୁଠୁ ତଳ। ସେ ଉଚ୍ଚ ଭାବା ସମ୍ପନ୍ନ ଲୋକ ସେଥିରେ ରହିବେନି, ଯଦି ରହିବେ ରେୟାର ରହିବେ। ଆମେମାନେ ଯେଉଁ ସୋସାଇଟି ଗଢ଼ିବା, ଆମ ଭିତରେ ଗୋଟେ ରହିବ। ତେଣୁ ମୁଁ କହିବା କଥା ଯେ ତୁମେ ପିଲା ଏକାଠିକି ଆଜି ହେଇଛ, ସାର୍ମାନେ ତ ଆମେ ସବୁଦିନ ଆସୁନୁ ବା ଆସିପାରିବୁନି। ତୁମମାନଙ୍କ ଭିତରେ ଗୁଡ୍ କୋପରେସନ୍ ଗୋଟେ ରହିକିରି କିଛି ନାହିଁ, ଦୁଇଟି ରୋଷେଇ କରିବ, ଖାଇବ, ଭଲ ଚିନ୍ତନ କରିବ। ତୁମେ ଗୋଟେ ସୋସାଇଟି ହେଲା, ପ୍ରତ୍ୟେକ ବ୍ୟାଚ୍ର ଏମିତି ଯଦି ଗୋଟେ ଗୋଟେ ସୋସାଇଟି କରିବେ, ଇଚ୍ ଆଣ୍ଡ ଏଭ୍ରି ଇନଷ୍ଟିଟ୍ୟୁସନ୍ ନିଶ୍ଚିତ ପରିବର୍ତ୍ତନ ହେବ। ତେଣୁ ବିବେକକୁ ଠିକ୍ ଭାବରେ କରିକି ତୁମର ଭବିଷ୍ୟତ ଅଛି, ଭବିଷ୍ୟତରେ ଭଲ ମଣିଷଟିଏ ହେବା ପାଇଁ ଚେଷ୍ଟା କରିବ। ମୋର ହେଉଛି ଏତିକି ବକ୍ତବ୍ୟ।